ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜିର ଏହି ରାଜନୀତି ବିଜ୍ଞାନ କାଳାଂଶକୁ ମୁଁ କେଶବ ଜେନା ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଲା କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ। ପିଲାମାନେ, ତୁମେ ସମସ୍ତେ ଜାଣିଛ ଆମ ଦେଶରେ ସଂସଦୀୟ ସରକାର ବା ମନ୍ତ୍ରିମଣ୍ଡଳୀୟ ସରକାର ପ୍ରଚଳିତ। କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କଠାରେ ନ୍ୟସ୍ତ ହେଲେ ମଧ୍ୟ ମନ୍ତ୍ରୀ ପରିଷଦ ଏହି ସମସ୍ତ କ୍ଷମତା ପ୍ରୟୋଗ କରିଥାନ୍ତି। ସମ୍ବିଧାନର ଧାରା 74(କ)ରେ ଭାରତରେ ଏକ ମନ୍ତ୍ରୀ ପରିଷଦ ରହିବାର ବ୍ୟବସ୍ଥା ଅଛି। ଧାରା 75ରେ ପ୍ରଧାନମନ୍ତ୍ରୀଙ୍କର ନିଯୁକ୍ତି ଓ ଧାରା 78ରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଏବେ ଜାଣିବା ମନ୍ତ୍ରୀ ପରିଷଦ ଗଠନ ସମ୍ପର୍କରେ। ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ। ତାଙ୍କ ପରାମର୍ଶରେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ଏହି ମନ୍ତ୍ରୀ ପରିଷଦର ସଦସ୍ୟମାନେ ସଂସଦର ଯେକୌଣସି ଗୃହର ସଦସ୍ୟ ହୋଇଥାଇପାରନ୍ତି। ଯଦି ସଦସ୍ୟ ନଥିବେ, ତାହେଲେ 6 ମାସ ମଧ୍ୟରେ ତାଙ୍କୁ ଯେକୌଣସି ଗୃହର ସଦସ୍ୟ ହେବାକୁ ପଡ଼ିବ, ନଚେତ୍ ସେ ମନ୍ତ୍ରୀ ପଦ ହରାଇବେ। ମନ୍ତ୍ରୀମାନଙ୍କର ସଂଖ୍ୟା, ବିଭାଗ, ଆକାର ଓ ସ୍ୱରୂପ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି। ତେବେ 2003 ମସିହାର 91ତମ ସମ୍ବିଧାନ ସଂଶୋଧନ ଅନୁସାରେ ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ମୋଟ ସଭ୍ୟ ସଂଖ୍ୟାର 15%ରୁ ଅଧିକ ହେବ ନାହିଁ। ଏବେ ଜାଣିବା ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ ସମ୍ପର୍କରେ। ମନ୍ତ୍ରୀ ପରିଷଦରେ ସାଧାରଣତଃ 4 ପ୍ରକାରର ମନ୍ତ୍ରୀ ଥାଆନ୍ତି। କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ସାଧାରଣତଃ ବୟସ୍କ, ବରିଷ୍ଠ, ଅଭିଜ୍ଞ ତଥା ପ୍ରଶାସନିକ ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କର ଦାୟିତ୍ୱ ଦିଆଯାଇଥାଏ। ସେମାନଙ୍କୁ ନେଇ କ୍ୟାବିନେଟ୍ ଗଠିତ ହୋଇଥାଏ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା ପାଇଁ ଅଧିକାଂଶ ସମୟରେ ଏହି କ୍ୟାବିନେଟ୍ ବୈଠକରେ ସମସ୍ତ ନୀତି ନିର୍ଦ୍ଧାରଣ କରାଯାଏ। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି ଏବଂ ସ୍ୱାଧୀନ ଭାବେ କାର୍ଯ୍ୟ କରୁଥିବା ରାଷ୍ଟ୍ରମନ୍ତ୍ରୀମାନେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ଯୋଗ ଦିଅନ୍ତି। ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି 2 ଶ୍ରେଣୀର। କେତେକ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ ଏକ ବା ଏକାଧିକ ବିଭାଗର ଦାୟିତ୍ୱରେ ଥାଆନ୍ତି। ଆଉ କେତେକ ରାଷ୍ଟ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନଙ୍କୁ ସାହାଯ୍ୟ ଓ ସହାୟତା ପ୍ରଦାନ କରିଥାନ୍ତି। ଉପମନ୍ତ୍ରୀମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁ ନିଯୁକ୍ତି ପାଇଥାନ୍ତି। ଏହି 3 ଶ୍ରେଣୀର ମନ୍ତ୍ରୀମାନଙ୍କ ବ୍ୟତୀତ ସଂସଦୀୟ ସଚିବମାନେ ମଧ୍ୟ ଆବଶ୍ୟକ ସ୍ଥଳେ ନିଯୁକ୍ତ ହୁଅନ୍ତି। ଏହି ସଂସଦୀୟ ସଚିବମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ସଂସଦର ନିମ୍ନ ସଦନ ବା ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବରେ
उत्तरदायी अटंती। सामूहिक उत्तरदायित्वर अर्थ हेउछि जेकोसी मंत्रींकर दोष त्रुटि पाई समग्र मंत्री परिषद उत्तरदायी। तेणु मंत्री परिषदर स्थिति और विलय सदासर्वदा सामग्रिक व सामूहिक भाव में होता है। मंत्री परिषदर समस्त मंत्री सहमत होई कार्य करिवे। जदि कौनसी मंत्री मंत्री परिषदर निष्पत्ति सहित एकमत होई न पारंती तेबे से इस्तीफा देई थांती। मंत्री परिषद जे पर्यंत लोकसभा रे संख्यागरिष्ठ सभ्य मानकर आस्थाभाजन होइथिबो से पर्यंत क्षमतारे रही थाए। लोकसभा अनास्था प्रस्ताव अनुमोदन करी किंबा अर्थ विधेयक को अनुमोदन न देई मंत्री परिषद विरुद्ध रे निजर अनास्था भाव प्रकट करि थाए। मंत्री परिषदर कार्यावली। मंत्री परिषदर मुख्य कार्यगुड़िक है नीति निर्धारण, निर्धारित नीतिर प्रयोग, आईन प्रणयन, अर्थ संबंधी राष्ट्रपति को परामर्श प्रदान, अंतर विभागीय समन्वय इत्यादि। प्रथमे जानिबा नीति निर्धारण विषय। मंत्रिमंडल देशर शासन तथा वैदेशिक व्यापार संपर्क रे विभिन्न नीति निर्धारण करिथाए। मंत्रिमंडल केवल नीति निर्धारण करि न थांती, विभिन्न नीतिगुड़िक किपरि ठीक भावे एवं उपयुक्त समय रे कार्यकारी होई पारिबो से संपर्क रे मध्य निष्पत्ति ग्रहण करिथाए। आईन प्रणयन संसदर कार्य होइथिले सुद्धा विभिन्न आईन रूपरेख और विषय वस्तु निर्धारण प्रकृत रे मंत्रिमंडल स्थिर करती। देशर आय व्ययर विभिन्न सूत्र निर्धारण और बजेट प्रस्तुति इत्यादि कार्य यही मंत्रिमंडल द्वारा अनुमोदित होता है। देश शासन एवं राष्ट्रपतिंकर कार्य संपादन क्षेत्र में तांको समुचित परामर्श प्रदान करिबा हेउछि मंत्री परिषदर प्रधान कार्य। सरकारंकर विभिन्न विभाग मध्यरे समन्वय प्रतिष्ठा करिबा एवं सामूहिक भाव में सरकारंकर विभिन्न योजना और कार्यक्रम गुड़िकर सफल रूपायन करिबा मंत्री परिषदर मुख्य कर्तव्य। एबे जानिबा केंद्र मंत्री परिषदर भूमिका संपर्क रे। संसदीय सरकार रे मंत्री परिषदर भूमिका विशेष भाव में गुरुत्वपूर्ण। मात्र परिवर्तित परिस्थिति रे कालक्रमे संसद एवं मंत्री परिषदर क्षमता और पदमर्यादा धीरे धीरे संकुचित होबाकु लागिछि। अपरपक्षे मिलित सरकार बा मेंट सरकार रे भागीदार थिबा विभिन्न राजनैतिक दलगुड़िकर परस्पर विरोधी कार्य कलाप हेतु मंत्री परिषद एक सुदृढ़ तथा समन्वित भावे कार्य करि पारु नाही। फलरे मेंट सरकार रे स्थिरता रही पारु नाही। पिला माने परवर्ती क्लास रे संसदीय सरकार रे प्रधानमंत्रींकर कौन भूमिका रही से संपर्क रे जानिबा। कार्य फर्दर प्रश्न गुड़िकर उत्तर टिपि नहीं संध्यारे उत्तर फर्दर संशोधन करिनेब। धन्यवाद।